ମୋର ଭଗତ ମୋର ମୁକ୍ତ ସେଠାରେ ଜଗତ ପବିତ୍ର ଏମନ୍ତେ ନାବ ଥାଉ ହେଲେ ଯିବା ନକରେ ଭବ ଜଳେ ମୁହିଁ ଦଶରେ ଗୁରୁ ଦେହେ ମୋତେ ହିଁ ଗୁରୁ ଭିନ୍ନ ନୁହେଁ ଗୁରୁଙ୍କୁ ନମାନିବ ନୟ ଗୁରୁଟି ସାକ୍ଷାତ ଈଶ୍ୱର ଭାରତ ଥାଇ ଦୁନିଆ କାମେ ଭାରତ ଭୂମି ଯାର ମୁହେ ସଂସାର ମଧ୍ୟ ଯେତେ ଜନ ସମସ୍ତ ହୁଏ ଭଗବାନ ଅମୃତ ବିନୟ ବଚନ କହୁଛୁ ଶିବ ପ୍ରାଣୀ ମନ ପରମଶାସ୍ତ୍ର ଭଗବତ ଅଭ୍ୟାସ କରୁ ଶିବ ନିତ୍ୟ ସମସ୍ତେ ପ୍ରଭୁ ଜଗନ୍ନାଥ ଜାଳ ଶରୀର ଏ ଜଗତ ହେ ଜଗନ୍ନାଥ ନାରାୟଣ ସୋପାଦ ପଶୁ ଶରଣ କୀତପତଙ୍ଗ ଭଗବତ ସାଧୁ ସଙ୍ଗମେ ମୁଖ୍ୟ ଜଗ ଏଘର ମାୟା ମାୟା କଥେ ଜୀବ ଉଠାଇ ଗୁରୁ ବିଜ୍ଞାନୀ କମ୍ପେ ସର୍ବଙ୍ଗ ଜୀବନ ହୁଏ ନିଦ୍ରା ମୂଳ ବାନର ମଧ୍ୟ ହନୁମାନ ମୁଁ ବିଦ୍ୟାଧର ସୁଦର୍ଶନ ଯାହା ବି କହିଲେ ସବୁ ଇକ ହେଉଛି ସମ୍ପଦ ମଧ୍ୟ ଆନ୍ଧ ହୋଇ ସାଧୁ ଅସାଧୁ ନଗଣ ସବୁତକ ପଡ଼ିଥିଲି ଭକ୍ତିରେ କିଛି ନାହିଁ ଯେ ସେ ତାଙ୍କୁ ଚାହିଁବ କୟର ଯେତେ ଥର ପଢ଼ିଲେ ଭଲ ଲାଗୁଛି କୃଷ୍ଣ ମୂରତି ଭଗବାନ କେବଳ ନାମ ସଙ୍ଗ।